नमो भगवते वासुदेवाय, ओम नमो भगवते गुरुदेवाय। गुरु ब्रह्मा गुरु विष्णु गुरुदेव महेश्वर, गुरु साक्षात परम ब्रह्म तस्मै श्री गुरवे नमः। हे कृष्ण करुणा सिंधु दीनबंधु जगत्पते, गोपेश गोपिका कंत राधा कांत नमोस्तुते। राधे राधे श्री राधे श्री राधे, राधे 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 राधे, जय श्री राधे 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 जय श्री राधे, जय श्याम राधे जय श्याम राधे जय श्याम राधे जय श्याम राधे, जय श्री राधे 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 जय श्री राधे। परमाराध्य परम प्रेममय प्रातस्मरणी मोर गुरुदेव विश्व प्रेमी बलियांकर अभय चरणारविंदरे ए सेवक प्रणाम निवेदन करुचि। तसहित अगणित श्रोताबंधु मानंकु पितृमातृ कल्पे आपणंकर पुत्र गोपाल आपण मानंकु प्रणाम निवेदन करुचि। युवपीढ़ी मानंकु शुभेच्छा प्रदान करुचि। काहाकु कहिबा सुनिबो किए, लोके होइबे दुष्ट मति ए घोर कली युग गति। ए कली युगर गति होजी कोन ना, लोके होइबे दुष्ट मति। घरटिए आपणंकर गोटे घरटिए अछि, आपणंक घर उपरे आउ गोटे घर करिले आनंदरे, आपण आनंदरे घरटिए करिले, आपणंक घर पाखरे आउ जणे से कौन करिवे जानिछन्ति आपण, अत्यंत मन दुख करिव। जणे घर करिले जणे आनंद रहिले, ये एही घरे आनंद होउछि कि से घरे कि दुख होउछि। दुखर कारण नुह, मन दुखर मन विषादर कारण नुह जे तांकर अभाव, अभाव नुह तांकर काहे कि दीताला घर कले, ତାଙ୍କ ଘର କ'ଣ ପାଇଁ କାର ଆଣିଲେ। ଇଏ ଦୁଷ୍ଟ ମତି, ମତି ଦୁଷ୍ଟ ହେବା ଉଚିତ ନୁହଁ। ମତି ଗୋଟିଏ ଭଲ କାମରେ ଯିବା ସମୟରେ ସେ ଦୁଷ୍ଟ ମତି ବିଭ୍ରାନ୍ତକର ଗତିକୁ ସେ ଚିନ୍ତନ କରୁଛି, ଯଦ୍ୱାରା କ'ଣ ହେଉଛି ସେ ଦୁଃଖର ବାଟକୁ ଆପେ ଆପେ ସେ ନିଜେ ନିଜେ ଚାଲିଯାଉଛି। କେହି ତାକୁ ଦୁଃଖ ଦେଉନାହାନ୍ତି,
କିନ୍ତୁ ସେ ଦୁଃଖ ପାଉଛି। କେହି ତାକୁ ରାଗୁନାହାନ୍ତି, କିନ୍ତୁ ସିଏ ନିଜେ ନିଜେ ରାଗିଯାଉଛି। ତାପରେ ଗୋଟେ କଥା କ'ଣ କହୁଛନ୍ତି, ହିଂସା ବହିବେ ଏକେ ଏକେ, ସର୍ବେ ମଜିବେ ଦୁଃଖ ସୁଖେ। ସିଏ ତାକୁ ହିଂସା କରୁଥିବ, ସିଏ ତାକୁ ହିଂସା କରୁଥିବ, ଏବଂ ଜଣେ ଜଣକୁ ହିଂସା କରୁଥିବେ, ସର୍ବେ ମଜିବେ ଦୁଃଖ ସୁଖେ। ସମସ୍ତେ ଦୁଃଖ ଏବଂ ଶୋକରେ ହିଁ ମଜିବେ। ହିଂସା ବହିବେ ଏକେ ଏକେ, ସର୍ବେ ମଜିବେ ଦୁଃଖ ସୁଖେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ। ଅଗମ୍ୟ କରିବେ ଗମନ, ଇନ୍ଦିବେ ନିଗମ ବଚନ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ। ହିଂସା ବହିବେ ଏକେ ଏକେ, ସର୍ବେ ମଜିବେ ଦୁଃଖ ଶୋକେ। ଅଗମ୍ୟ କରିବେ ଗମନ, ଯେଉଁ ବାଟ ଦେଇକି ଯିବା କଥା ସେଇ ବାଟ ଦେଇକି ଗମନ କରିବେ। ନିନ୍ଦିବେ ନିଗମ ବଚନ, ଯେଉଁମାନେ ପରମ ପୁରୁଷ ବେଦ ବେଦାନ୍ତ ଗୀତା ଭାଗବତକୁ ସେମାନେ କ'ଣ କରିବେ, ନିନ୍ଦା କରିବେ। ଏକଥା ମୁଁ କହୁଛି ଯାହା ଶାସ୍ତ୍ର କହୁଛି। ଇଏ ହେଉଛି କଳିର ପ୍ରଭାବ। ଇଏ କଳିର ପ୍ରଭାବରେ କ'ଣ ହବ, ନିନ୍ଦିବେ ନିଗମ ବଚନ, ମହାପୁରୁଷ ମାନଙ୍କର ସାଧୁସନ୍ଥ ମାନଙ୍କର ବଚନକୁ ନିନ୍ଦା କରିବେ। ଆପଣମାନେ ଦେଖନ୍ତୁ ବର୍ତ୍ତମାନ ଏଇସବୁ ଘଟଣା ଘଟୁଛି କି ନାହିଁ, କିନ୍ତୁ ଏହାର ଅର୍ଥ ନୁହେଁ ଯେ ଆପଣ କହିବେ ଏଇଥିପାଇଁ ବୋଧେ କଳିଯୁଗ ଶେଷ ହେଇଯିବ। କଳିଯୁଗ ଶେଷ ହେଇଯିବନି, କିନ୍ତୁ ଇଏ ବିଶ୍ୱ କ'ଣ ଧ୍ୱଂସ ଆମେ କଥା କହୁଛେ। ଏଠି ଆମ ଜୀବନ ପା ଧ୍ୱଂସ ହେଇଗଲାଣି, ଆମ ପରିବାର ପରା ଧ୍ୱଂସ ହେଇଗଲାଣି। ଏଠି ବମ୍ ପକେଇବାର ଆବଶ୍ୟକତା ନାହିଁ, ଏଠି ଯେଉଁ କଥାର ବମ୍ ପଡ଼ିଯାଉଛି ଆପେ ଆପେ ପରିବାର ବିଖଣ୍ଡିତ ହେଇଯାଉଛି, ପରିବାର ଧ୍ୱଂସ ହେଇଯାଉଛି। ତେଣୁ ଆମକୁ ପ୍ରଥମେ ଆଗେ ଶାସ୍ତ୍ରକୁ ଗୁରୁତ୍ୱ ଦେବା, ମୋ ଭାଗବତଙ୍କୁ ଗୁରୁତ୍ୱ ଦେବା, ସାଧୁସନ୍ଥମାନଙ୍କର କଥାକୁ ଗୁରୁତ୍ୱ ଦେବା। ଆମେ ଧର୍ମ ବା ପଥକୁ ଯାଇକି ଯଦି ଆମେ ସେଇ ହିଂସା କରିବା, ଆମେ ଅନ୍ୟକୁ ନିନ୍ଦା କରିବା, ଆମେ ମଧ୍ୟ ସେଇ ବାଟରେ ଆସି ପହଞ୍ଚିଗଲେ। ଯେଉଁଠି ଯେଉଁ ସାପ ସିଡ଼ି ଖେଳ ଆପଣ ଦେଖିଥିବେ, ବଡ଼ ଜୋର ସୋର ସିଡ଼ି ଗୋଟେ ଚଢ଼ିଲା ବେଳକୁ ବଡ଼ ଆନନ୍ଦ ହେଇଥିବ, ଆଉ ଗୋଟେ ସିଡ଼ି ପହଞ୍ଚିଲା ଗୋଟେ ଆଉ ଗୋଟେ ଆନନ୍ଦ ହେବ। ଠିକ ଅନେଶତ ପାଖରେ ଗୋଟେ ସାପଟେ ଜଗିଥିବ, ସିଏ ଗିରିଦେବେ କାଥାରେ ସାତ ପାଖରେ ଆସି ପହଞ୍ଚି ବୁଲି ବୁଲି ଆସି। ଇଏ ଆମ ଜୀବନ ମଧ୍ୟ ସେଇଭଳି, ଆମେ କାଠିଏ ପରିଶ୍ରମ କରୁଛୁ, କାଠିଏ ପରିଶ୍ରମ କରୁଛୁ ଧର୍ମ ଅର୍ଜନ କରିବା ପାଇଁ, କିନ୍ତୁ ଯାଇକି ଆମର କର୍ମ ଯାଇକି ସେ ସାପ ମୁଖରେ ନେଇକି ପହଞ୍ଚିଛୁ, ସର୍ପ ମୁଖରେ ପହଞ୍ଚିଛୁ। କାହିଁକି ନା ଆମେ ନିନ୍ଦା କରୁଛୁ ଶାସ୍ତ୍ରର କଥାକୁ, ମହାପୁରୁଷମାନଙ୍କର କଥାକୁ। ଗୋପାଳ ଏଠି ଆପଣମାନଙ୍କୁ କହିଲା, ଏଠି ଗୋପାଳ ଯେଉଁ କଥା ଗୁଡ଼ିକ କହୁଛି, ଏ ଶାସ୍ତ୍ରର କଥା, ଭାଗବତଙ୍କର କଥା, ଯାହା ବ୍ୟାସଦେବ ଲେଖିଛନ୍ତି, ଯାହା ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ଲେଖିଛନ୍ତି, ସେ କଥାକୁ ଆପଣମାନଙ୍କର ପାଖରେ କହୁଛି। ମୁଁ ମାନେ ଏ ସେବକ କେବଳ ଗୋଟେ ବାର୍ତ୍ତାବହ, ବାର୍ତ୍ତାର ପ୍ରେରକ, ଭଗବତ ପ୍ରଚାରକ, ଧର୍ମର ପ୍ରଚାରକ, କିନ୍ତୁ କଥା ଏ ଗୋପାଳର ନୁହଁ। କଥା ମୋ ଗୁରୁଦେବ ବିଶ୍ୱପ୍ରେମୀ ବଳିଆଙ୍କର, କଥା ହେଉଛି ଭାଗବତଙ୍କର। ତ ସେମାନେ ଜୀବନକୁ କଷ୍ଟ ସହିଛନ୍ତି, ଜୀବନରେ କଷ୍ଟ ସହିଛନ୍ତି, ସିଏ ସେ ସ୍ତରରୁ ସେମାନେ ଫେରିଛନ୍ତି କେବଳ ଆମମାନଙ୍କୁ ମଣିଷ କରିବା ପାଇଁ, ଆମମାନଙ୍କୁ ଗୋଟେ ଉତ୍ତମ ପଥରେ ପଥିକ କରିବା ପାଇଁ। ଆମେ ସେ ପଥରେ ଯିବା ନାହିଁ, ହଁ ତ ଆପଣମାନେ ଚାହିଁଲେ ସେ ପଥରେ ଆପଣ ଯିବେନି, କିନ୍ତୁ ଏହାର ଅର୍ଥ ନୁହଁ ସେଇ ପଥ ଦେଇକି ଯିଏ ଯାଉଛୁ ତା ଗୋଡ଼କୁ ଟାଣି ଆଣ, ତୁ କୁଆଡ଼େ ଯାଉଛୁ। ଆପଣ ଜାଣିଥିବେ କଙ୍କଡ଼ା, ଗୋଟେ ଟୋକେଇ ଭିତରେ କଙ୍କଡ଼ା ଥିବ, କଙ୍କଡ଼ାର ଘୋଡ଼ଣି ଦେବାର ଆବଶ୍ୟକ ପଡ଼ିବନି, ଗୋଟିକି କଙ୍କଡ଼ା ବାହାରକୁ ବାହାରି ପାରିବିନି। ଗୋଟିଏ କଙ୍କଡ଼ା ଥିବ ଉପରୁ ଉଠିବା, ଆଉ ଗୋଟେ କଙ୍କଡ଼ା ଥିବ ସେଥିରେ ଟାଣିଦେବ, ପୁଣି ଆଉ ଗୋଟେ କଙ୍କଡ଼ା ଥିବ ସେ ଆଉ ଗୋଟେ ଟାଣି ତଳେ ପକେଇଦେବ, ଯେତେ ଯେତେ ଯାଉଥିବ କଙ୍କଡ଼ା ସେ ସେଇଭଳି ଭାବରେ ଟାଣି ଗୋଟେ ଗୋଟେ ତଳେ ପକେଇ ଦେଉଥିବେ, କାହାକୁ ଆଗକୁ ଦେଇଦେବିନି।
ସମସ୍ତେ ପଛକୁ ସବୁ ଟାଣିବା ପାଇଁ ଲାଗି ପଡ଼ିଥିବେ। ସେହିଭଳି ଭାବରେ ଏ ଜୀବନଚର୍ଯ୍ୟରେ ଆମ ପରିବାରରେ ଆମ ସଂସାରରେ ଆମେ କେତେବେଳେ ବି ପ୍ରଚେଷ୍ଟା କରିବା ନେଇ କିଏ ଜଣେ ଆଗକୁ ଯାଉଛି ଆମେ ତାକୁ ପଛକୁ ଟାଣିବା, କିଏ ଜଣେ ଭଲ କାମ କରୁ ତାକୁ ବିରୋଧ କରିବା। ଆମେ ଦଳ, ଗତ, ଧର୍ମ ଏସବୁ ନିର୍ବିଶେଷରେ ଆମେ ମାନବ ଧର୍ମକୁ ଆମେ ପରିପ୍ରକାଶ କରିବା, ମାନବିକତା ଧର୍ମ। ଯଦି ମୁଁ ଜଣେ ଅସହାୟ ଲୋକର ସହଯୋଗ ନ କରିପାରୁଛି ତାହେଲେ ଭଗବାନଙ୍କର କେଉଁ କାମରେ ମୁଁ ଲାଗିବି? ତେଣୁ ମୋତେ ଆଗେ ପ୍ରଥମେ ଆଗେ ଜଣଙ୍କର କି ମୁଁ ଯେତିକି ପାରିବି ସେତିକି ଲୋକଙ୍କର ମୋତେ ସେବା କରିବାକୁ ପଡ଼ିବ, ତାଙ୍କୁ ସହଯୋଗ କରିବାକୁ ପଡ଼ିବ। ଏହାର ଅର୍ଥ ନୁହଁ ଯେ ଜଣେ ଯାଇକି ସୁସ୍ଥ ଥିବ କହିବ ମୋତେ ଆପଣ ସେବା କରୁନାହାନ୍ତି, ମୁଁ ବି ସେବା ଚାହୁଁଛି, ମୋତେ ଆପଣ ଟଙ୍କା ଦେଉନାହାନ୍ତି, ଆପଣ ଟଙ୍କା ଦେବେ ନା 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 ନା। ଯାହାର ଆବଶ୍ୟକତା ଅଛି ତାକୁ ସେବା ଦିଅନ୍ତୁ। ଖାଦ୍ୟ ଖାଲି ବାଣ୍ଟିଦେଲେ ହେଇଯିବ, ଦାନ ହେଇଯିବନି। ଭୋକିଲା ଭୋକ ଯିଏ ଭୋକରେ ଆଉଟୁ ପାଉଟୁ ତା ମୁହଁରେ ଖାଦ୍ୟ ଦେଲେ ହିଁ ପୁଣ୍ୟ ହେବ। ତେଣୁ ପ୍ରିୟ ସଜ୍ଜନ, ଇଏ ହେଉଛି ଆମ ଜୀବନର ବାସ୍ତବ ଧର୍ମ। ଆଉ ଏଇ ଧର୍ମର କଥାକୁ ଜଣେଇବା ପାଇଁ, ଏଇ କଥାକୁ ବୁଝେଇବା ପାଇଁ ଭଗବାନ କୃଷ୍ଣ ଆସିଥିଲେ ଦ୍ୱାପର ଯୁଗରେ ଧରାଧାମକୁ। ମନ କଳପଇ ନାନା ଫଳେ ଦୈବ ହର ଇତାବଳେ, ଗୋବିନ୍ଦ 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 ପଦୁ ଗଳୁଛି ମକର। ଭଗବାନ ଆସିଲେ ମଣିଷକୁ ମଣିଷ ଭଳି ଗଢ଼ିବା ପାଇଁ, ଉତ୍ତମ ଦିଗ୍ଦର୍ଶନ, ଉତ୍ତମ ମାର୍ଗ ଦେବା ପାଇଁ ଆସିଲେ। ଗୁରୁ ରୂପରେ ଆସନ୍ତୁ କିମ୍ବା ସେ ଶଙ୍ଖ ଚକ୍ର ଗଦା ପଦ୍ମ ଧରିକି ଆସନ୍ତୁ, କିନ୍ତୁ ଇଏ ମଣିଷ, ଏ ମାନବ ସମାଜ, ଏଠି ମୁଁ ଆପଣ ହୁଅନ୍ତୁ, ଆମେ କ'ଣ କରୁଛେ? ଆମେ ସେ କଥାକୁ ନ ବୁଝିକି ମାୟାରେ ପଡ଼ିଯାଇକି ଆମେ ତାଙ୍କର ମାର୍ଗକୁ, ତାଙ୍କର ଚିନ୍ତାଧାରାକୁ ଆମେ ଭୁଲି ଯାଉଛେ। ମାୟା ପ୍ରପଞ୍ଚ ଏ ଜଗତ, ତୋର ଚରଣ ମାତ୍ର ସତ୍ୟ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଆମେ ମାୟା ପ୍ରପଞ୍ଚରେ ପଡ଼ିବା କାହିଁକି ନା ଆମର ଉଦ୍ଦେଶ୍ୟ ତ ଭଲ ନାହିଁ ନା? ଆମର ଉଦ୍ଦେଶ୍ୟ ଯେତେବେଳେ ଭଲ ହେଇଯିବ ନା, ସେତେବେଳେ ଆମକୁ ଉତ୍ତମ ପଥ ଆପେ ଆପେ ଦେଖା, ଉତ୍ତମ ପଥ ଦେଖା ହବ। ତାପରେ ସେ ଆଉ ଗୋଟେ ପଦରେ କହୁଛନ୍ତି, ବିଷ୍ଣୁ ମାୟାକୁ ସତ୍ୟ ବୁଝି ଟାଣି ଅଛନ୍ତି ଏଥି ମଜି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ବିଷ୍ଣୁ ମାୟାକୁ ସତ୍ୟ ବୁଝି ପ୍ରାଣୀ ଅଛନ୍ତି ଏଠି ମଜି। ଇଏ ବିଷ୍ଣୁଙ୍କର ମାୟା ସତ୍ୟ, ପ୍ରାଣୀ ଏଠି ମଜିକି ଅଛନ୍ତି, ଚାହିଁଲେ ମଧ୍ୟ ଫିଟି ପାରିବେନି। କ'ଣ କରିବି, ସମୟ କ'ଣ ମୋତେ ହେଉଛି, ପ୍ରଭୁଙ୍କୁ ବି ଡାକିବି, ସମୟ କ'ଣ ହେଉଛି, କେହି କାହାକୁ ବାନ୍ଧିବା ପାଇଁ ପଡ଼ିବନି, ଏଠି ଦୌଡ଼ାର ଆବଶ୍ୟକତା ନାହିଁ। ଏଠି ମାୟାର ଦୌଡ଼ା ଭଗବାନ ବାନ୍ଧି ଦେଇଛନ୍ତି, ଚାହିଁଲେ ମଧ୍ୟ ଆମେ ଫିଟେଇ ପାରିବାନି, ଚାହିଁଲେ ମଧ୍ୟ ଆମେ ଯାଇପାରିବା ନାହିଁ। ତେଣୁକରି ଇଏ ସବୁ କଥା ଯଦି ଆମେ ନ ଜାଣିପାରୁଛେ, ଏସବୁ ମାୟା ଭିତରେ ପ୍ରବେଶ କରିପାରୁଛେ, ତେବେ ଆମେ ପ୍ରଥମେ ଆଗେ ସମର୍ପଣ ଆଣିବା, ହାତ ଦୁଇଟାକୁ ଯୋଡ଼ିକି ପ୍ରଭୁଙ୍କ ପାଖରେ ସମର୍ପଣ ଆଣିବା, ତାଙ୍କ ପାଖରେ ଆମେ ନିଜକୁ ସମର୍ପିତ କରିଦେବା। ଜାଣୁ ନ ଜାଣୁ ମୋ ମହିମା ଭଜନ୍ତି ଭକ୍ତ ଉତ୍ତମା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ତୁମେ ଜାଣିପାର କିମ୍ବା ନ ଜାଣିପାର, ଯେଉଁ ଭାବରେ ଡକ୍ଟର କ'ଣ କରନ୍ତି ଆମେ ଜାଣିନେ, ସେ ମେଡ଼ିସିନରେ କ'ଣ କ'ଣ ଅଛି, କିନ୍ତୁ ଡକ୍ଟରଟି ସିଏ ପ୍ରେସ୍କ୍ରିପ୍ସନ୍ କରିଛନ୍ତି ମାନେ ଆମେ ସେଇ ମେଡ଼ିସିନ ଗଣେ ଖାଉଛେ। ସେଇଭଳି ଭାବରେ ଆମର ସାଧୁ, ଆମର ସନ୍ଥ, ଆମର ଗୁରୁମାନେ ଯେଉଁ ନାମ, ଯେଉଁ ଭକ୍ତି ଭାବଧାରାର କଥା କହୁଛନ୍ତି, ତାଙ୍କୁ ତାର ମହିମା ଆମେ ଜାଣୁ ବା ନ ଜାଣୁ, ଆମେ ସେଇ ଭାବରେ ସେଇ ପ୍ରେମରେ ମଜିଲେ ହିଁ ଆମେ ଆନନ୍ଦ ପାଇବା। ନଚେତ ସାରା ଜୀବନ କାଳର ଝଗଡ଼ା, କଳି, ହିଂସା,
कपटता ये भीतर समय पल केवल समाज रे विशृंखला सृष्टि करि परिबा किंतु आम द्वारा शृंखला सृष्टि पारनी तेणु आम को वर्तमान समय आसी शृंखला सृष्टि करने सांग पिला सहित भगवान कृष्ण से कह मु तो हूँ राजपुत्र मु तुम सांगे जीवनी से कथा कह ना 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 से गोपा बालक मान सहित गुरु चलने जागर खाऊँ बड़ भाई कहते अरे काना बहुत दिन ताला सज खाई आम ताला सज खाइबा ताला सज खाइबापी जी ताला सज कंचा बेले सज खाती पुणी पचीगला पर तार शस को लेकिन पिठा करती तार जो ताला गुटुमा पड़े सीए पुणी गजा हे ताला गजा पुणी खिया हे मान मूल टू शेष पर्यटन तार आवश्यकता अच्छी पत्र हेले चट आगर हुए चट कर बस पत्र पुणी पत्र कौन हम विंचना हम एवं ताल गछ जोटी रज्रपात आज समाज भितर जो वज्रपात होल गछ रहा वज्रपात कम हुए जदि वज्रपात हम तेल से गचटी ही आग टाण आग से गचटी पचे मरीज कि लोक मान मारे दबन तेणुक ताल गछर आवश्यकता अच्छी समाज भितर देखो भगवान कृष्ण जंगल बुलिकी फलमूल संग्रह कर खाऊ रामचंद्र फलमूल खाऊ हनुमान कथा कहतु सी फलमूल खाऊँ तुम्हें जो देवता मान कथ आग फलमूल खाऊँ आरे रोग हो कौन ना फलमूल टी नहीं जाओ ये बर्तमान आम गाँ गाँव बर्तमान कौन हो बाड़ी बगिचार आ कि गछपतर टे लगे पार ना कहीं माकड़ मान आज कौन कर गछपा खाई तेणुक आम बर्तमान अन्न्य गछपा अधिक आप चेषा करूँ के गोटे फलंदी गच लगे आपण खाबले आउ किए खाइब सुआ टीआ के पक्षी पशु मैंने खाइबे तेणुक आप प्रचेषा करेंगे गोटे जीवन में आमको आम संसार आमको विदाय नाक पड़ो न चाहिले आमको विदाय नापी पड़ो इच्छा थिले मार्बल घर करें से सुनार लाट्रीन मुझे सुनार बाथरूम लाट्रीन करके पड़ो मलापर मैं सुना भितर कहीं तुम बांधिक रखे नहीं तुम ये खाल भितर नहीं पोतवे नचे गैस चूला हो काठ चूलार जला हे कि जीवा पूर्व कौन कर गछटे लगे जाइ से गचर गोटे पक्षीटे बस वी कि करन से किसी कर तेबे कर आदि करीच आहरी किसी कर समाजपी आदि कह हाँ कौन ये कथा तेरे आपण मैंने जानी था भल भाव यही जो मानव जीवन पाइच मनुष्य देह दिव्य ज्ञान देखी सतोष भगवान अनेक जन्म तप फले मनुष्य जन्म मही तले अनेक जन्म तप करने मनुष्य जन्म मिली ये मनुष्य जन्म व्यर्थ हो मनुष्य जन्म को सार्थक करिवार गोपी गोपाल माने मनुष्य जन्म को आज सार्थक करमी जीवा समय देखिले से ताल बण भितर से ताल बण भितर हलैले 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 पाचिला ताल होता है से ताल बण से बड़ बड़ पाचिला ताल पचिला ताल पड़े आप देखिए ताल गछ मूल ताल छोट छोट ताल अच्छे तापर पड़े ढो ढा शब्द शुभ ये समय से धेनुका आसुर शुला सी ताल बण सी बोध मालिक था बोध धेनुका आसुर शुणिला जिते बड़े किए ताल ये बिछेला उठिला इे ये से कृष्ण किसी कंसर शत्रु सी मारे बाहर जित मारे बाहर जापर बलराम कृष्ण को कौन कहले काना तू रह मु जाए गले भगवान ताकू गले धरले धरिकी एक बुलेले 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 फपाड़ी मारिदेले मैं उद्धार करे मारिदे अर्थ हो कौन तक भगवान ये सब राक्षस मान जो पापकर्म कर लोक मैंने भय करमें आज समाज भितर आम भाव कौन मु गला मत लोक भय कर ये सब हूँ खराब कथा लोक मैंने आम के भक्ति कर लोक मैंने आमको प्रेम करते श्रद्धा करू आम बर्तमान देखा मत के भय करो कथार के भय हो जाए से कथा देखनी
ମୋ କଥାରେ କେତେଜଣ ପରିବର୍ତ୍ତନ ହେଉଛନ୍ତି, ମୋ କଥାରେ କେମିତି ଅନ୍ୟମାନଙ୍କ ମନ ଭିତରେ ଆନନ୍ଦ ଆସୁଛି ତାକୁ ଦେଖିବାର ଅଛି। ଇଏ ବଚନ ହେଉଛି ଏଇଠି ଅମୃତ ଆଉ କେଉଁଠି ନାହିଁ, ଅମୃତ ଏଇ ଓଠ ପାଖରେ ଅମୃତ ଅଛି। ଏଇଠି ତୁମେ ମଧୁର କଥା କୁହ, ଏଇ ମଧୁର କଥା ଦ୍ୱାରା ଅନ୍ୟର ହୃଦୟକୁ ଜିଣ, ଅନ୍ୟର ଦୁଃଖ ଶୋକକୁ ଦୂର କର। ତେଣୁ ପ୍ରିୟ ସଜ୍ଜନ, ଯଦି ଆମକୁ ଆମ କଥା ଦ୍ୱାରା ଯଦି କେହି ପୀଡ଼ା ପାଉଛନ୍ତି, ଆଜି ଦୁଷ୍ଟ ହବ ତାକୁ କ'ଣ ଛାଡ଼ିଦେବେ ଆପଣ? ତାଙ୍କୁ ପଦେ କହିକି ଆସିବେ ନା, ଆଉ ଛାଡ଼ିବେ କାହିଁକି? କିନ୍ତୁ ଗୋଟେ ସରଳ ନିରୀହ ଲୋକଙ୍କୁ ଆପଣ କହିବେ, ଦାଦାଗିରି ଦେଖେଇବେ, ସେଇଟା ହେଇଯିବ କ'ଣ? ଭୁଲ ହେଇଯିବ, ଜୀବନ ବ୍ୟର୍ଥ ହେଇଯିବ। ନିଜ ଭଗବାନ ଯେଉଁ ପାୱାର ଦେଇଛନ୍ତି, ଭଗବାନ ଯେଉଁ ଆସନ ଦେଇଛନ୍ତି, ତାର ସଦୁପଯୋଗ ଆମେ କରିବାକୁ ପ୍ରଚେଷ୍ଟା କରିବା। ଆଜି ଏଠି ଗୋପାଳ ବସିଛି, ଇଏ ଯେଉଁ ଆସନଟି ମୁଁ ବର୍ତ୍ତମାନ ବସିଛି, ଆପଣମାନଙ୍କର ଆଶୀର୍ବାଦରେ ଗୋପାଳଟି ବସିଛି, ଏ ଆସନ ମୋ ପାଇଁ ସବୁଦିନ ନୁହଁ। କିନ୍ତୁ ଏ ଆସନରେ ବସିଥିବା ସମୟରେ ଯେଉଁ ପଦେ ପଦେ କଥା କହିଥିବି ଆପଣଙ୍କୁ, ମଧୁର କଥା କହିଥିବି, ଜୀବନ ପରିବର୍ତ୍ତନ କଥା କହିଥିବି ଏବଂ ଜୀବନ ଆନନ୍ଦମୟର କଥା କହିଥିବି, ଏ ଆସନ ନଥିବ ସତ, କିନ୍ତୁ ଆପଣଙ୍କ ହୃଦୟ ଆସନରେ ନିଶ୍ଚିତ ଭାବରେ ଏ ଗୋପାଳ ବସିଥିବ। ଆମ ଗୋପାଳ କହିଥିଲା ଏଇ କଥାଟି। ତେଣୁ ପ୍ରିୟ ସଜ୍ଜନ, ଆମକୁ ଏବେଠାରୁ ବିଚାର କରିବାର ଅଛି, ଆମେ କ'ଣ କରିବା? ଭାଗବତ କ'ଣ କହୁଛନ୍ତି? ଗୋରୁଙ୍କୁ ଡାକନ୍ତି ସୁସ୍ୱରେ, ଗମ୍ଭୀରେ ନାମ ଧୀରେ ଧୀରେ, ଗୋବିନ୍ଦ ଗୋବିନ୍ଦ ରାଧେ ରାଧେ, ପଦୁ ଗଡ଼ୁଛି ମକରନ୍ଦ, କୋମଳ ପତ୍ର ବୃକ୍ଷୁ ଆଣି ସଜା ପାତନ୍ତି ଚକ୍ର ପାଣି, ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ, ତହିଁ ସୁଆଇ ହଳଧର ପାଦ ଚିପନ୍ତି ଧୀର ଧୀର, ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ। ଦେଖନ୍ତୁ ଏଇଠି ବଡ଼ ଭାଇ ସାନ ଭାଇର ପ୍ରେମ, ବଡ଼ ଭାଇ ସାନ ଭାଇର ଭଲ ଭାଇ କେମିତି, ଭାଇ ଭାଇକି ସ୍ନେହ ଦେଇଛି ବୋଲି ଭଗବାନ କୃଷ୍ଣ ଏଇଠି ନିଜେ ଶିଖେଇ ଦେଉଛନ୍ତି ଆମ ଆଜିର ଯୁବପିଢ଼ିମାନଙ୍କୁ, ଆମମାନଙ୍କୁ, ମୋତେ ମଧ୍ୟ ଶିଖୁଛନ୍ତି କ'ଣ? ଭଲ କୋମଳ ପତ୍ର ଆଣି ପକେଇଦେଲେ ବଡ଼ ଭାଇଙ୍କୁ ଶୋଇବା ପାଇଁ ଦେଉଛନ୍ତି ଏବଂ ତାଙ୍କ ପାଦ ଚିପି ଦେଉଛନ୍ତି। ଆଜିର କଥାରେ ଅଧିକ କିଛି କଥା ନୁହେଁ, ଏଇ କଥାଟିକୁ ମନେ ରଖନ୍ତୁ, ନିଜ ଘରେ ଥିବା ବଡ଼ ଭାଇଙ୍କୁ, ନିଜ ଘରେ ଥିବା ଗୁରୁଜନମାନଙ୍କୁ ଶ୍ରଦ୍ଧା କରନ୍ତୁ ଏବଂ ପାଦ ଚିପି ଟିକେ ସେବା କରନ୍ତୁ, ଏବଂ ଯେଉଁମାନେ ବଡ଼ ଅଛନ୍ତି ସେମାନେ ମଧ୍ୟ ନିଜ ସାନ ଭାଇମାନଙ୍କୁ, ସାନ ସାନ ପିଲାମାନଙ୍କୁ ସ୍ନେହ ଶ୍ରଦ୍ଧା ଦେଇକି, ମଧୁର କଥା କହିକି ତାଙ୍କୁ ପରିବର୍ତ୍ତନ କରିବା ପାଇଁ ପ୍ରଚେଷ୍ଟା କରନ୍ତୁ, ଏବଂ ଆନନ୍ଦରେ ଭାବରେ ଭାଗବତ ଶୁଣନ୍ତୁ ଏବଂ ଗାଇ ଉଠନ୍ତୁ। ରାଧେ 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 ବୋଲ, ରାଧେ ରାଧେ ବୋଲ ବୋଲ, ରାଧେ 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 ବୋଲ, ରାଧେ ରାଧେ ବୋଲ, ରାଧେ ରାଧେ ବୋଲ ମନ, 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 ରାଧେ ରାଧେ ବୋଲ।